ଦିନ ଥିଲା ଚୋରା କୋଇଲାର ପେଣ୍ଠସ୍ଥଳୀ ପାଲଟିଥିଲା ବଂଶଡ଼ା ଥାନା ଏବଂ ଘଣ୍ଟେଶ୍ୱର ଫାଣ୍ଡି ଏରିଆ। ଫଳରେ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଥିଲେ ଅଞ୍ଚଳର ଯୁବଗୋଷ୍ଠୀମାନେ। କଳା ହୀରାକୁ ଲୋକାଲ ଲୋକଙ୍କ ପାଖରୁ ଶାଗମାଛ ଦାମରେ କିଣି ବଡ଼ ବଡ଼ କୋଇଲା ମାଫିଆମାନଙ୍କୁ ବିକ୍ରି କରୁଥିବା ବେଳେ ଦିନକୁ ଦିନ ବେପାରୀମାନେ ତାଙ୍କର ଆଧିପତ୍ୟ ବିସ୍ତାର କରୁଥିଲେ। ଏମିତିକି ସରକାରୀ କର୍ମଚାରୀ ଏବଂ ପଦପଦବୀରେ ଥିବା ନେତାମାନେ ବି ଏହି ଚୋରା କୋଇଲା ବେପାର କରୁଥିବା ନଜରକୁ ଆସିଥିଲା। ହେଲେ ଭଦ୍ରକ ଜିଲ୍ଲା ଏସ୍ପି ଚରଣ ସିଂ ମୀନା ଆସିବା ପରେ ତାହା ବହୁମାତ୍ରାରେ କମିଯାଇଥିବା ଦେଖିବାକୁ ମିଳିଛି। ଖାସ କରି ଚୋରା କୋଇଲା ପେଣ୍ଠସ୍ଥଳୀ ପାଲଟିଥିବା ବଂଶଡ଼ା ଥାନା ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳର ଚୋରା କୋଇଲା କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ସହିତ କୋଇଲା ବେପାରୀମାନେ ଏବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳିଛି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକ ଘଣ୍ଟେଶ୍ୱର ଅଞ୍ଚଳରେ ଚାଲୁ ରହିଥିବା ଚୋରା କୋଇଲା କାରବାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ଅଧ୍ୟାପକ ଡକ୍ଟର କୃଷ୍ଣଚରଣ ବେହେରା ସ୍ମୃତି ସଂସଦ ଆନୁକୂଲ୍ୟରେ ଦିବଂଗତ ଅଧ୍ୟାପକ ଡକ୍ଟର ବେହେରାଙ୍କ ପଞ୍ଚମ ବାର୍ଷିକୀ ଶ୍ରାଦ୍ଧୋତ୍ସବ ଓ ସ୍ମୃତିସଭା ଅବସରପ୍ରାପ୍ତ ପ୍ରାଧ୍ୟାପକ ବାସୁଦେବପୁର ବାରିଙ୍କ ପୌରାହିତ୍ୟରେ ନୂଆବଜାର ଭାଗବତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମେଧାବୀ ଛାତ୍ର ନିର୍ମାଣର ଲକ୍ଷ୍ୟ ନେଇ ଅଧ୍ୟାପନା ବୃତ୍ତିକୁ ଭଲ ପାଇଥିବା ଡକ୍ଟର କୃଷ୍ଣଚରଣ ବେହେରା ପ୍ରବନ୍ଧ ରଚନା ଗବେଷଣା ଓ ନୂତନ ସ୍ୱାଦର ସମାଲୋଚନା ପ୍ରସ୍ତୁତ କରିବାରେ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ସ୍ମୃତି ସଭାରେ ସ୍ମୃତି ସଂସଦର ସମ୍ପାଦିକା ଡକ୍ଟର ରାଧାରାଣୀ ମହାପାତ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକାରୀ ସଭାପତି ଅଜୟ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶାନ୍ତନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁଧାକର ରାଉତ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ପଣ୍ଡିତ ଘନଶ୍ୟାମ ଲେଙ୍କା ବେଦପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆବାହକ କୈଳାସ ପଣ୍ଡା, ସ୍ତମ୍ଭକର ଅଭୟ ଦ୍ୱିବେଦୀ, ସାହିତ୍ୟିକ ବାବାଜୀ ଚରଣ ପଣ୍ଡା, ଡକ୍ଟର ବେହେରାଙ୍କ କନ୍ୟା ପ୍ରାଧ୍ୟାପିକା ମଧୁଶ୍ରୀ ବେହେରା, ଛାତ୍ର ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ହରମୋହନ କୁଅଁର ଓ ଚୈତାଳି ଖିଲାର ମାନପତ୍ର ପାଠ କରିଥିଲେ। ବୈଲୁଚନ୍ ବେହୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଲକ ବିହାରୀ ସାହୁ, ବାବୁଲାଲ ଦାସ, ବାଦଲ ମହାପାତ୍ର, ଅଶୋକ ନାୟକ, କୈଳାସ ମହାପାତ୍ର, ପଦ୍ମନ ରାଓ, ନବକେଶ୍ୱର ପାତ୍ର ପ୍ରମୁଖ ବହୁ ବୁଦ୍ଧିଜୀବୀ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କ୍ୟାମ୍ପସ୍ ମଧ୍ୟରେ ନବଜୀବନ ଫାଉଣ୍ଡେସନ ଆନୁକୂଲ୍ୟରେ ଗଛଟିଏ ମିତସିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବଜୀବନ ଫାଉଣ୍ଡେସନର ସଭାପତି ମାନସରଞ୍ଜନ ସାହୁ, ସମସ୍ତ ସଭ୍ୟ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମେଡିକାଲ ପରିସର ମଧ୍ୟରେ ପାଖାପାଖି 20 ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସରସ୍ୱତୀ ଦାସ, ବିଶିଷ୍ଟ ଆଇନଜୀବୀ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ, ଧୂଷୁରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରମାନନ୍ଦ ସାଏନ୍ତ ଆଦି ଯୋଗଦାନ କରିଥିଲେ। ନବଜୀବନ ଫାଉଣ୍ଡେସନ 2017 ପକ୍ଷରୁ ପ୍ରତିବର୍ଷ ବୃକ୍ଷରୋପଣ କରିଆସୁଛି। ଆଜି ପର୍ଯ୍ୟନ୍ତ ଏହି 5 ବର୍ଷ ମଧ୍ୟରେ ପାଖାପାଖି 2000ରୁ ଉର୍ଦ୍ଧ ବିଭିନ୍ନ କଲେଜ, ସ୍କୁଲ ଓ ଡାକ୍ତରଖାନା ପରିସର ମଧ୍ୟରେ ଲଗାଇ ସାରିଲେଣି। ଏହା ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସିଛି। ମାନସରଞ୍ଜନ କହିଥିଲେ ଯେ ଆମ ଜୀବନକାଳ ମଧ୍ୟରେ ଅତି କମ୍ରେ 10 କୋଟି ଗଛ ଲଗାଇବା ଦରକାର ଓ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜନ୍ମଦିନ ପାଳନ ସମୟରେ ଅତି କମ୍ରେ 2 ଗଛ ଲଗାଇବା ଦରକାର। ସେ ମଧ୍ୟ ବୃକ୍ଷକୁ ସୃଜନ ବ୍ୟକ୍ତି ସହିତ ତୁଳନା କରିବା ସହିତ ବକ୍ତାମାନେ ବୃକ୍ଷର ଉପକାରିତା, ବୃକ୍ଷ ପ୍ରଦାନ କରୁଥିବା ବିଭିନ୍ନ ଦ୍ରବ୍ୟ ବିଷୟରେ ଆଲୋକପାତ କରିଥିଲେ। ଗ୍ଲୋବାଲ ୱାର୍ମିଂ, ସ୍ୱଳ୍ପ ବୃଷ୍ଟିର କାରଣ ମଧ୍ୟ ବୃକ୍ଷର ସ୍ୱଳ୍ପତା ବୋଲି ଦର୍ଶାଇଥିଲେ। ଏତଦ୍ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରବଞ୍ଚନ ସାହୁ, କ୍ଷୀରୋଦ କୁମାର ବାଳ, ସମାଜସେବୀ ମାର୍କଣ୍ଡ ଜେନା, ତ୍ରିଲୋଚନ ଦାସ, ଅନ୍ତର୍ଜିମୀ ଦାସ, ମନୋଜ ଜେନା, ବିନୋଦ ଜେନା, ବିଶିଷ୍ଟ ପରିବେଶବିତ୍ ଲାଲମୋହନ ନାୟକ, ପ୍ରଦ୍ୟୁମ୍ନ ନୟକିଦାନ୍ତ ସ୍ୱାଇଁ ଓ ଗୌରଗ ବାରିକ ଆଦି ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ 5G ରୂପାନ୍ତରିତ ନାମରେ ଚାଲିଛି ହରିଲୁଟ୍। କେଉଁଠି ଛାତରୁ ଅତଡ଼ା ଖସିଲାଣି ତ କେଉଁଠି ବ୍ୟାଡମିଣ୍ଟନ ବେସ୍ ଫାଟି ଆଁ କଲାଣି ତ ପୁଣି କେଉଁଠି ପାଚେରୀ ଫାଟି ଆଁ କରିଛି ଆଉ କେଉଁଠି ପିଇବା ପାଣିର ସମସ୍ୟା ରହୁଛି। ସୂଚନା ଅନୁଯାୟୀ ବାସୁଦେବପୁର ବ୍ଲକରେ ପ୍ରଥମ ଓ ଦ୍ୱିତୀୟ ଅଧିବେଶନରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକ ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ କାମ ଚାଲିଥିବା ବେଳେ ବ୍ୟାଡମିଣ୍ଟନ ବେସ୍ରେ କାନ୍ଥ ଫାଟି ଆଁ କରିଥିବା ବେଳେ ସୁଗ ଉଚ୍ଚ ବିଦ୍ୟାଳୟରେ ନିରାପତ୍ତା ବୈଠକ ଚାଲିଥିଲା।
ছাত্রু অতড়া খসি অভিভাবক সহিত ছাত্রছাত্রী আহত হয়েছে, যাহাকে নিয়ে সুগ, এড়তাল, পদ্মপুর, লুঙ্গা আদি বিদ্যালয়ের ঠিকাদার এবং যন্ত্রী বিরোধের কার্যানুষ্ঠান বাসুদেবপুর থানার দাবিপত্র স্থানীয় বাসিন্দা প্রদান করে, যাহাকে নিয়ে ভাত হাঁডি গোটিয়ে ভাত সদৃশ পরি সুগ বিদ্যালয়ের দায়িত্বে কনিষ্ঠ যন্ত্রী উত্তম কুমার সাহু নিলম্বন করা যাই। ସେହିପରି ସୁଦର୍ଶନପୁର, ଚୂଡ଼ାମଣି, ଇରମ, ସାନକୃଷ୍ଣପୁର ଆଦି ପଞ୍ଚାୟତମାନଙ୍କରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟମାନଙ୍କରେ କେଉଁଠି ପୁରୁଣା କାନ୍ଥ ଉପରେ ରଙ୍ଗ ଘଷି ନିମ୍ନମାନର ଉପକରଣ ଲଗାଇ ଅତି ତରବରିଆ ଭାବରେ କାର୍ଯ୍ୟ କରାଯାଉଛି ତ କିଛି ବିଦ୍ୟାଳୟମାନଙ୍କରେ କାର୍ଯ୍ୟ ଶେଷ ନ ହେଉଣୁ କରାଯାଉଛି ଉଦ୍ଘାଟନ। ଦେଖିବାକୁ ବାକି ରହିଲା କେବେ ହେବ କାର୍ଯ୍ୟାନୁଷ୍ଠାନ ଦଲାଲ ଅଧିକାରୀ ଓ ଠିକାଦାରଙ୍କ ଉପରେ। ପୁରୀ ଗସ୍ତରେ ଆସିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ସାଂସଦ ସାଧବୀ ନିରଞ୍ଜନ ଜ୍ୟୋତି। ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଖୁସି ବ୍ୟକ୍ତ କରିବା ସହ ଶ୍ରୀମନ୍ଦିର ଚାରିପଟେ ଉନ୍ନୟନମୂଳକ କାମକୁ ବେଶ୍ ପ୍ରଶଂସା କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ଶବ୍ଦ କଟାଯିବାରୁ ରାଜ୍ୟ ସରକାରଙ୍କ ଉପରେ ସାଂସଦ ଖୁବ୍ ବର୍ଷିଛନ୍ତି। ଆବାସ ଯୋଜନାରୁ ବାସ୍ତବ ହିତାଧିକାରୀ ବଞ୍ଚିତ ହେଉଥିବା କଥା ସେ ସ୍ୱୀକାର କରିଛନ୍ତି। ମହାବାତ୍ୟା ଫନିରେ ପ୍ରଭାବିତ ହୋଇଥିବା କ୍ଷତିଗ୍ରସ୍ତମାନଙ୍କୁ ଏଯାବତ୍ କ୍ଷତିପୂରଣ ପ୍ରଦାନ ହୋଇନଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଏକ ଡାଟା ପ୍ରସ୍ତୁତ କରି ଭାରତ ସରକାରଙ୍କ ନିକଟରେ ଆବେଦନ କରିବାକୁ ସେ କହିଛନ୍ତି। ସେପଟେ ରାଜ୍ୟରେ ସ୍ୱାସ୍ଥ୍ୟସେବା ପାଇଁ ଆୟୁଷ୍ମାନ ଯୋଜନା ଖୁବ୍ ଶୀଘ୍ର ଲାଗୁ କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଗହମ ଆସିପାରୁନଥିବାରୁ ସେ ଏହା ଉପରେ ବିଚାର କରିବେ ବୋଲି କହିଛନ୍ତି। ଅନ୍ୟପଟେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ବିବାଦୀୟ ଟିପ୍ପଣୀ ଦେଇଥିବା ପ୍ରସଙ୍ଗ ଉପରେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସାଧବୀ ନିରଞ୍ଜନ ଜ୍ୟୋତି। କେବଳ କ୍ଷମା ମାଗିଲେ ହେବ ନାହିଁ, ବରଂ ସଂସଦ ଭଳି ପବିତ୍ର ଗୃହରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ସମସ୍ତ ସାଂସଦଙ୍କ ଉପସ୍ଥିତିରେ ରାଷ୍ଟ୍ରପତିଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହି କଂଗ୍ରେସ ଦଳକୁ କଡ଼ା ସମାଲୋଚନା କରିଛନ୍ତି।